ଅବର୍ତ୍ତମାନ ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା ବଦଳିପାରେ ଯୁକ୍ତ ଦୁଇ ମାର୍କିଂ ପଦ୍ଧତି ପ୍ରସ୍ତାବ ଉପରେ ଆଲୋଚନା ଲାଗି କମିଟି ଗଠନ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସରକାରଙ୍କ ବଡ଼ ଘୋଷଣା ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ତେବେ ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା ତା ପୂର୍ବରୁ ପ୍ରାକ୍ଟିକାଲ୍ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ୍ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ରଖିଥିବା ବେଳେ ପରୀକ୍ଷାର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି ଯେଉଁଥିରେ ଶିକ୍ଷାବିତ୍ ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିଛନ୍ତି ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି ଅନ୍ୟପକ୍ଷରେ ଯୁକ୍ତ ଦୁଇ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ ଉପରେ ଗୁରୁତ୍ୱ ଦିଆଯାଇଛି ବିଶେଷକରି କପି ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯିବ ଜୋନ୍ ଓ ସେଣ୍ଟ୍ରାଲ ସ୍ତରରେ ଗଠନ ହେବାକୁ ଥିବା ଫ୍ଲାଇଂ ସ୍କ୍ୱାଡ୍ରେ ଅଭିଜ୍ଞତା ସମ୍ପନ୍ନ ଅଧ୍ୟାପକଙ୍କୁ ସାମିଲ କରାଯିବ ଦଶ ବର୍ଷର ଅଭିଜ୍ଞତା ଥିବା କନିଷ୍ଠ ଅଧ୍ୟାପକ ବର୍ଗ କିମ୍ବା ତଦୁର୍ଦ୍ଧ ପ୍ରାର୍ଥୀ ସ୍କ୍ୱାଡ୍ରେ ସଦସ୍ୟ ରହିବେ ତାହାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ସମସ୍ତ ଯୁକ୍ତ ଦୁଇ କଲେଜଗୁଡ଼ିକଠାରୁ ଅଧ୍ୟାପକଙ୍କ ତାଲିକା ମଗାଯାଇଛି ଇଚ୍ଛୁକ ଥିବା ଅଧ୍ୟାପକଙ୍କ ତାଲିକା ଆସନ୍ତା ପାଞ୍ଚ ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି ଅଧ୍ୟାପକଙ୍କ ନାମ ପଦବୀ ସମେତ ମୋବାଇଲ୍ ଓ ଇମେଲ୍ ଆଦି ଆଇଡି ବିଷୟ କାର୍ଯ୍ୟରେ ଯୋଗଦେବା ସମୟ କେଉଁ ସ୍କ୍ୱାଡ୍ରେ ସାମିଲ ହେବାକୁ ଆଗ୍ରହୀ ଅଛନ୍ତି ଆଦି ବିଷୟରେ ଜଣାଇବେ ଭୁବନେଶ୍ୱରସ୍ଥିତ ସିଏଚ୍ଏସ୍ସି କାର୍ଯ୍ୟାଳୟ ଅଧୀନ କଲେଜଗୁଡ଼ିକର ଅଧ୍ୟକ୍ଷମାନେ ସିଧାସଳଖ ଏନେଇ ପରୀକ୍ଷା ନିୟନ୍ତ୍ରଣକୁ ପଠାଇବେ ବାରିପଦା ଓ ବ୍ରହ୍ମପୁର ଅନ୍ୟ ଜୋନ୍ ଅଫିସ୍ ଅଧୀନ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନେ ଜୋନ୍ର ଉପର ସଚିବଙ୍କ ନିକଟକୁ ପଠାଇବେ ଅଧ୍ୟାପକଙ୍କ ତାଲିକା ପହଞ୍ଚିବା ପରେ ସ୍କ୍ୱାଡ୍ ଗଠନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି ତେବେ ଏଥିଲା ବର୍ତ୍ତମାନ ବଡ଼ ଖବର ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା ଯଦି ଆପଣ ଜଣେ ଜଣେ ଯୁକ୍ତ ଦୁଇର ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନ୍ଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ତ ଫ୍ରେଣ୍ଡସ୍ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ମୁଁ ରହିଲି ଜୟ ଜଗନ୍ନାଥ।